लेडी ब्लाकमेलर अर्चना नाग को हाइकोर्टरु मिलिला सर्तमूलक जमीन। नयापल्ली थानारे थिबा मामलारे एही जमीन प्रदान करिसेंति हाइकोर्ट। कोर्ट को बिना अनुमति रे राज्य बाहर को जिबे नहीं अर्चना। तदंतरे सहयोग करिबे, साखी को प्रभावित करिबे नहीं बोली कोर्ट सर्त रखिसेंति। पूर्वरु तांको स्वामी जगबंधु चांद को हाइकोर्ट जमीन प्रदान करिथिले। अर्चना को वकील विश्वचंदन महांती और प्रभु प्रसन्ना बेहरा एनेही सूचना देइछंति। जहाँ एक बड़ खबर आसी पहुंचुची, लेडी ब्लाकमेलर अर्चना नाग को हाइकोर्टरु मिलिला सर्तमूलक जमीन। नयापल्ली थानारे थिबा मामलारे एही जमीन प्रदान करिछंति हाइकोर्ट। एनेही अधिक सूचना पई कटक प्रतिनिधि इमरान खान आम सहित फोन लाइन रे जोड़ी होइछंति। इमरान, लेडी ब्लाकमेलर अर्चना नाग को हाइकोर्टरु सर्तमूलक जमीन मिलिछि। किछि दिन आगरु तांको पुरुष बंधु जे तांको स्वामी थिले जगबंधु तांको मिलिथिला। आज अर्चना को हाइकोर्ट आड़ु सर्तमूलक जमीन मिलिछि। कोन रहिछि अधिक अपडेट? ଦେଖନ୍ତୁ ଅନୁରାଧା, ଯେହେତୁ ଆପଣ ଜାଣିଥିବେ ବହୁ ପ୍ରସିଦ୍ଧ ଅଲରେଡି ବ୍ଲାକମେଲର ରତ୍ନା ନାଗକୁ ଯେହେତୁ ନୟାପଲ୍ଲୀ ଥାନା ଗିରଫ କରିଥିଲା ଏବଂ ତା ପୂର୍ବରୁ ଅନେକ ହୋଇଛି, କିନ୍ତୁ ଆଜି ଯେହେତୁ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି, କେବଳ ଯିଏ ରହିଥିଲେ ଫିଲ୍ମ ପ୍ରଡ୍ୟୁସର ସେ ଯୋଉ କେସ୍ଟି ଦେଇଥିଲେ ଯୋଉ ବ୍ଲାକମେଲିଂ କରିବା ମାମଲାଟି, ସେହି ମାମଲାକୁ ନେଇକି ଆଜି ହାଇକୋର୍ଟ ପକ୍ଷରୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଛି। ତାଙ୍କୁ ରାଜ୍ୟ ବାହାରକୁ ସେ କୌଣସି ମୁହୂର୍ତ୍ତରେ ଯିବେ ନାହିଁ, କୋର୍ଟଙ୍କ ଅନୁମତିରେ ଯୁଆଡ଼େ ବି ଯିବେ କୋର୍ଟଙ୍କ ଅନୁମତି ନେଇକି ଯିବେ। ଏହା ସହିତ କୌଣସି ସାକ୍ଷୀଙ୍କୁ ସେ ପ୍ରଭାବିତ କରିବେ ନାହିଁ, ତଦନ୍ତରେ ପୂର୍ଣ୍ଣ ଭାବରେ ସେ ସହଯୋଗ କରିବେ। ଏଭଳି ଭାବରେ ହାଇକୋର୍ଟ ମଧ୍ୟ ସର୍ତ୍ତ ରଖିଛନ୍ତି ଏବଂ ଏହି ସର୍ତ୍ତ ମୁତାବକ କୋର୍ଟ ବର୍ତ୍ତମାନ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଯାହା ପୂର୍ବରୁ ତାଙ୍କ ସ୍ୱାମୀ ଯେତେବେଳେ ଜଗବନ୍ଧୁ ଚାନ୍ଦ, ତାଙ୍କୁ ମଧ୍ୟ ସେ ନୟାପଲ୍ଲୀ ଥାନାରେ ଯୋଉ କେସ୍ ଥିଲା ଶ୍ରଦ୍ଧାଞ୍ଜଳି ବେହେରା ଯୋଉ ଜଗବନ୍ଧୁ ଚାନ୍ଦଙ୍କ ନାଁରେ ଯୋଉ କେସ୍ ଜିତିଥିଲେ ସେହି ମାମଲାକୁ ନେଇକି ତାଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ହାଇକୋର୍ଟ ପକ୍ଷରୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରାଯାଇଥିଲା। କିନ୍ତୁ ଯଦି ଆପଣ ଦେଖିବେ ଯୋଉ ମାମଲାଟି ଥିଲା ଅର୍ଚ୍ଚନାଙ୍କ ନାଁରେ ଯୋଉ ନୟାପଲ୍ଲୀ ଥାନାରେ, ସେ ଥିଲା 501 ପେଜ୍ ଏକ ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲା ନୟାପଲ୍ଲୀ ଥାନା ପୋଲିସ ଏବଂ ଅକ୍ଷୟ ପରିଚୟ ଯୋଉ ଏଫ୍ଆଇଆର୍ ମଧ୍ୟ ଦେଇଥିଲେ। ସେ ଏଫ୍ଆଇଆର୍ ଅନୁସାରେ ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ତାଙ୍କୁ ଭୁବନେଶ୍ୱର ଯୋଉ ରହିଛି ଜେଏମ୍ଏଫ୍ସି କୋର୍ଟ, ସେଠି ମଧ୍ୟ ତାଙ୍କୁ ହାଜର କରିଥିଲା। ଯେହେତୁ ତାଙ୍କର ପ୍ରଥମେ ସେଠୁ ଜେଏମ୍ଏଫ୍ସି କୋର୍ଟ ତାଙ୍କର ଯେହେତୁ ଅର୍ଚ୍ଚନା ଜାମିନ ପାଇଁ ଆବେଦନ କରିଥିଲେ, ସେ ଜାମିନ ଆବେଦନ ଖାରଜ ଦେବା ପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଏବଂ ହାଇକୋର୍ଟର ପାଖାପାଖି ଆପଣ ଦେଖିବେ 2 ମାସ ସମୟ ପରେ ଆଜି ତାଙ୍କୁ ସ୍ୱତମୂଳକ ଜାମିନ ପ୍ରଦାନ କରାଯାଇଛି। ତାଙ୍କ ବିରୁଦ୍ଧରେ ଯେହେତୁ ଜାଣିଥିବେ ନୟାପଲ୍ଲୀ ଥାନାରେ 384, 385, 388, 399, 500 ଏବଂ 120B ଭଳି ଅନେକ ଆଇପିସିର ଧାରା ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଥିଲା ଏବଂ ଯାହାଦ୍ୱାରା କି ଆଇଟି ଆକ୍ଟ ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଥିଲା। ଯେହେତୁ ବ୍ଲାକମେଲିଂ କରିବାଠୁ ଆରମ୍ଭ କରିକି ଧମକ ଚମକ ଦେବା, ଏପରି ଭାବରେ ଅନେକ ମାମଲା ଯେହେତୁ ତାଙ୍କ ନାଁରେ ମଧ୍ୟ ରୁଜୁ ହୋଇଥିଲା ଏବଂ ଯାହାକୁ ନେଇକି ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଥିଲା। ଏବଂ ଏହି ଗିରଫ କରିବା ପରେ ଯେହେତୁ ସେ ଦେଖୁଥିଲେ ଜାମିନ ପାଇଁ ମଧ୍ୟ ଯେହେତୁ ପ୍ରାଥମିକ ଯାହା ରହିଛି ପ୍ରାରମ୍ଭିକ ଯେ ପ୍ରକ୍ରିୟା ରହିଛି, ସେ ପ୍ରଥମେ ତଳକୋର୍ଟକୁ ଯେତେବେଳେ ଏବଂ ତଳକୋର୍ଟ ଯେହେତୁ ତାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ହାଇକୋର୍ଟକୁ ମଧ୍ୟ ଆସିଲେ ଏବଂ ହାଇକୋର୍ଟ ଯେହେତୁ ଆଜି ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ ଏଇ ଯୋଉ ମାମଲା ଭିତରେ ଯେହେତୁ ପୁରା ରାଜ୍ୟ ହଇଚଇ ସୃଷ୍ଟି ହୋଇଯାଇଥିଲା, ଯେହେତୁ ଅନେକ ବଡ଼ବଡ଼ିଆଙ୍କ ସମ୍ପତ୍ତି ବା ଅନ୍ୟ ଯୋଉ ବଡ଼ବଡ଼ିଆ ନେତା କଥା କୁହନ୍ତୁ, ବଡ଼ ବଡ଼ ଆଇପିଏସ୍ ଆଇଏଏସ୍ ଅଧିକାରୀ କଥା କୁହନ୍ତୁ, ସମସ୍ତଙ୍କୁ କୋର୍ଟ ନା କୋର୍ଟ ଅର୍ଚ୍ଚନା ନିଜ ଜାଲରେ ମଧ୍ୟ ସମସ୍ତଙ୍କୁ ଫସେଇଥିଲେ ଏବଂ ଯାହାକୁ ଗୋଟିଏ ପରେ ଗୋଟିଏ କେଳେଙ୍କାରୀ ମଧ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ଇଡି ମଧ୍ୟ ଅର୍ଚ୍ଚନା ମାମଲାରେ ଯେହେତୁ ଏଣ୍ଟ୍ରି କରିଛି, ଇଡି ମଧ୍ୟ ଅନେକ ଯୋଉ ଅର୍ଚ୍ଚନାଙ୍କର ଯୋଉ କଳାଧନ କାରବାର ହୋଇଛି ତାକୁ ନେଇକି ମଧ୍ୟ ଇଡି ମଧ୍ୟ ତଦନ୍ତ କରି ଗୋଟିଏ ପଟେ କରୁଛି। ତ ଗୋଟିଏ ପଟେ କହିବାକୁ ଯେହେତୁ ଅର୍ଚ୍ଚନାଙ୍କ ବର୍ତ୍ତମାନ ସର୍ତ୍ତମୂଳକ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି ଏବଂ ଆଗାମୀ ସମୟ ଯେହେତୁ ତାଙ୍କ ନାଁରେ ଆହୁରି ମଧ୍ୟ ଅନେକ ମାମଲା ରହିଛି, ଯେହେତୁ ବର୍ତ୍ତମାନ ସେ ଜେଲ୍ରେ ଏବେ ବି ରହିବେ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ସେ ମଧ୍ୟ ଜେଲ୍ରେ ଏବେ ବି ରହିବେ, କାହିଁକିନା ତାଙ୍କ ବିରୁଦ୍ଧରେ ଆହୁରି ଯୋଉ ଅନେକ ଖଣ୍ଡଗିରି ଥାନାରେ ମଧ୍ୟ ମାମଲା ରହିଛି, ତା ସହିତ ଇଡି ମଧ୍ୟ ମାମଲା ରୁଜୁ କରିଛି। ତ ଏଇ ଆହୁରି ଲମ୍ବା ପ୍ରୋସେସ୍ ମଧ୍ୟ ଚାଲିପାରେ, ଯେତେବେଳେ ଲମ୍ବା ପ୍ରୋସେସ୍ ଚାଲିବ ମଧ୍ୟ କୋର୍ଟରେ ମଧ୍ୟ ଆହୁରି ଯଦି କୋର୍ଟ ସେ ଦ୍ୱାରସ୍ଥ ହୋଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ସେ ଆଉ କୋଉ ମାମଲାରେ ମାମଲାକୁ ନେଇକି ସେ ଜାମିନ ଜାମିନ ପାଇଁ ହାଇକୋର୍ଟରେ ପ୍ରାର୍ଥନା କରୁଛନ୍ତି ତାହା ମଧ୍ୟ ସମୟ କହିବ। ଅନୁରୋଧ, ଆପଣ ଯେମିତି ଶୁଣୁଥିଲେ କଟକ ପ୍ରତିନିଧି ଇମରାନ ଖାନ ଯାହା ସୂଚନା ଦେଉଥିଲେ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ସର୍ତ୍ତମୂଳକ ଜାମିନ ହାଇକୋର୍ଟରୁ ମିଳିଛି। ନୟାପଲ୍ଲୀ ତାଙ୍କ ନାଁରେ ବହୁତ ମାମଲା ଥିବାବେଳେ ନୟାପଲ୍ଲୀ ଥାନାରେ ଥିବା ମାମଲାରେ ଏହି ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ବାହାରକୁ କି କୌଣସି କାମ କରିପାରିବେ ନାହିଁ ଅର୍ଚ୍ଚନା। ବହୁତ ବହୁତ ଧନ୍ୟବାଦ ଇମରାନ ଆପଣଙ୍କ ସୂଚନା ପାଇଁ।